ଦିନ ଦେଖିବେ ଏପଟେ, ଦେଖନ୍ତୁ ଏପଟେ ସେଇଠି ସିଏ ପିନ୍ଧେବେ ନା, ସିଏ ପିନ୍ଧେବେ ନା ପିଲା ଖାଇବା ସେ ପିନ୍ଧେ ତୁ ଟିକେ ରହିଥା, ଟିକେ ରହିଥା, ହଁ ଖାଇବା ଟିକେ ରୁହ, ହଁ ଦିଅ ପିନ୍ଧାନ୍ତୁ ଏବେ ପିନ୍ଧାନ୍ତୁ ଟିକେ ରୁହ, ଦେଖ ସେପଟେ ଦେଖିବ ଏଇଟା ଏଇଟା କାଢ଼, ଏଇଟା ମାନ ଦେଖ ଏଇଠି ଦେଖ ଷ୍ଟଡି ସ୍ମାଇଲ୍ ଟିକେ ରାଇଟ୍, ହଁ ହେଲା ଏଥର ଫୁଲମାଳ ଦିଅ ଦିଅ ଫଟୋ ସରିଲା ଦିଅକେ ସ୍ମାଇଲ୍ ଦରକାର ସ୍ମାଇଲ୍ ଷ୍ଟଡି ୱାନ୍ ଟୁ ଥ୍ରୀ।